ମଣ୍ଡି ଖୋଲୁ ଖୋଲୁ ଅବ୍ୟବସ୍ଥା, ପୁଣି ମିଲର୍ସଙ୍କ ମନମାନି, କଟନୀ ଛଟନୀରେ ହଇରାଣ ଚାଷୀ। କଳାହାଣ୍ଡି ଜିଲ୍ଲା ତରାପୁର ଧାନମଣ୍ଡିରେ ଗତ 26 ତାରିଖରୁ ଆରମ୍ଭ ହୋଇଛି ଧାନ ବିକ୍ରି, ହେଲେ ଆରମ୍ଭରୁ ଚାଷୀ ମହଲରେ ଦେଖାଦେଲାଣି ଅସନ୍ତୋଷ। ମଣ୍ଡିରେ ଧାନ କିଣା ଦାୟିତ୍ୱ ମା ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି, ହେଲେ ମିଲର୍ସ ମାନେ ମନଇଚ୍ଛା କଟନୀ ଛଟନୀ କରୁଥିବା ଅଭିଯୋଗ ହୋଇଛି। ମିଲର୍ସ ଦ୍ୱାରା ନିୟୋଜିତ ଏଜେଣ୍ଟ ମାନେ 5 କେଜି କଟନୀରେ ଧାନ ଉଠାଉଛନ୍ତି, ଫଳରେ ଚାଷୀ ତାର ଉଚିତ ମୂଲ୍ୟ ନ ପାଇ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଆର୍ ପ୍ରଥମ ଦିନରେ ହିଁ ମିଲ୍ ବାଲା ମାନଙ୍କ ଟାଉଟ୍ରିଟା ସାମ୍ନାକେ ଆସିଛି। ଦେଖ ଆମର ଇନ ଗୋଟେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ କିଣୁଛନ୍, ବହୁତ ବଢିଆରେ ସେମାନଙ୍କର ତାଙ୍କର ଲୋକ ଚାଷୀମାନଙ୍କର ସଙ୍ଗେ ସମ୍ପର୍କ କରିକରି ସେମାନେ ଗଠିକରି ସେମାନେ କାମ କରୁଛନ୍, କିନ୍ତୁ ମିଲ୍ ବାଲା ମାନେ ଯେନ୍ ହିସାବରେ ଟାଉଟ୍ରି କରୁଛନ୍, 5 କେଜି ଷ୍ଟାର୍ଟିଂରୁ ସେମାନେ ଆରମ୍ଭ କରିବାଟା କାଟବାଟା ଆରମ୍ଭ କରିଦେଉଛନ୍। ଆଜ୍ଞା 5 କେଜିରେ କିଏ ଚାଷୀ ଦେବା? ଯଦି 5 କେଜି ଷ୍ଟାର୍ଟିଂରେ ଯଦି ଦେବା ତ ମାନେ ଆଜ୍ଞା ଆଠ 10 ଦିନକୁ ତ 10 କେଜି 15 କେଜି ବୋଲବେ, ଆଉ କେନୁ ପେନ୍ ଭୁରି ଗୋଟେ ପଡ଼ିଗଲା ବେଲେ ତ ଆଜ୍ଞା ମାନେ 1 କ୍ୱିଣ୍ଟାଲ୍କୁ 50 କେଜିର ଡିମାଣ୍ଡ କରିବି ମାନେ ଏଭଳିଆ ଗୋଟେ ହେସି କାଁ ଚାଷୀର ମାନେ ଏଇଟା ତଖନ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଶାସନ ନେତା ମନ୍ତ୍ରୀ ଯେତେ ଅଛନ୍ ମିଲ୍ ବାଲା ମାନଙ୍କ ସଙ୍ଗେ ମିଲି ଭଗତ ଅଛେ, ଏମାନେ ତାଙ୍କନୁ କମିଶନ ଖାଇକରି ଆଜ୍ଞା ଚାଷୀକୁ ଏମାନେ ଲୁଟବାର ବ୍ୟବସ୍ଥା ଏମାନେ କରୁଛନ୍, ତାର ଛଡ଼ା କୌଣସି ପ୍ରକାର ଦ୍ୱିତୀୟ ଜିନିଷ ନାଇଁ ନା। ଖୁବ ଅବ୍ୟବସ୍ଥା ଅଛି ଆଜ୍ଞା, ଏକରେ ତ ପାଣି ପିଇବା ଲାଗି ନେଇକା ନାଇଁ ମିଲ୍ବା, ତଦ୍ୱାରା ନେଇକା ବର୍ଷା ହେଇଗଲା ବେଲେ ଭାଇ ଅସୁବିଧା ହେଉଛେ, ଖୋଲା ସେଟ୍ ନାଇଁ ନା କିଛି ବି ନାଇଁ, ସେ ଲଗେରେ ନେଇକା ମିଲର୍ସ ବାଲେ ନେଇକି ଆସିକରି ଆମକୁ ହଇରାଣ କରୁଛନ୍। ଆମର ଯେନ୍ ସ୍ୱୟଂ ସହାୟିକା ଗୋଷ୍ଠୀ ସେ ବାକି ଠିକ୍ ଲେବୁଲ କରି ବହୁତ ବଢିଆରେ ନେଇକା ଧାନ କିଣିକରି ଚାଷୀମାନଙ୍କ ସାଙ୍ଗେ କୋପରେଟ୍ ରଖୁଛନ୍, ଆମେ ମିଲର୍ ସେକା ହରିଆଣ କରୁଛେ, ତଦ୍ୱାରା ଆମେ ବୋରା ନେଇ ପାଇବା, ବୋରା ନେଇ ପାଇବା ଦ୍ୱାରା ନେଇକା ସେଟା ବି ନେଇକି ବହୁତ ହନ୍ତସନ୍ତ ନେଇକା ହଉଛୁ। ଆବଶ୍ୟକ ଅନୁଯାୟୀ ଚାଷୀଙ୍କୁ ଧାନ ବସ୍ତା ଯୋଗାଇ ଦେବା ମିଲର୍ସଙ୍କ କାମ, ହେଲେ ଏହି ମଣ୍ଡିରେ ଧାନ ଉଠାଣ ଦାୟିତ୍ୱ ନେଇଥିବା ମିଲର୍ସଙ୍କ ଏଜେଣ୍ଟମାନେ ବସ୍ତା ଯୋଗାଇ ଦେଉନଥିବା କହିଛନ୍ତି ଚାଷୀ। ଅନ୍ୟପଟେ ଧାନମଣ୍ଡି ଗୁଡ଼ିକରେ ଚାଷୀଙ୍କ ପାଇଁ ପିଇବା ପାଣି ସହ ଖରା ଶୀତରୁ ରକ୍ଷା ପାଇବା ପାଇଁ ଆବଶ୍ୟକ ବ୍ୟବସ୍ଥା ନାହିଁ, ସେପଟେ ଏନେଇ ଧର୍ମଗଡ଼ ବିଧାୟକଙ୍କୁ ପଚାରିବାରୁ ସେ କଥାକୁ ଖୁବ୍ ହାଲୁକା ଭାବେ ନେଇଥିଲେ। ଯେନ୍ ଏଜେଣ୍ଟ ଅଛନ୍, ଯେନ୍ ମିଲର୍ ଅଛନ୍, ସେମାନେ କହୁଛନ୍ ଯେ ଆମେ 5 କିଲୋ ନେଇ ନେଲେ ଆମକୁ ନେଇ ପୋଷାଏ ବୋଲି କହୁଛନ୍। ଏକ୍ଚୁଆଲି କହିବାକୁ ଗଲା ବେଳେ ଧାନ ଯେନ୍ ଆମେ ଗଦଉଛୁ ନେଇକି ସେମାନେ ବସ୍ତା ଆଣିକରି ପ୍ୟାକିଂ କରିକରି ନେବା କଥା, କିନ୍ତୁ ବର୍ତ୍ତମାନ ଆମେ 2000, 3000, 4000, 5000 ଟଙ୍କା ଦେଇକିନା ବସ୍ତା ଆଣିକ ଗୋଟେ ଗୋଟେ 25-30 ଟଙ୍କା କିଣିକରି ଆଣିକ ଦଉଛୁ, ତଥାପି ଗଲା ବେଲେ କା ନେକ୍ସଟ ଟାଇମ୍ ନେଇ ଫିରବା ନା, ନେକ୍ସଟ ଟାଇମ୍ ଫେର ଆର 5-7 ହଜାର ଟଙ୍କା କିଣିକ ଦେବାକୁ ପଡ଼ୁଛି। କେଣ ଆଜ୍ଞା ଗୋଟେ ଚାଷୀକି ଆଜ୍ଞା କେଣ ପୋଷୁଛି ଆଜ୍ଞା, ଯେନ୍ ପ୍ରକାର ମାନେ ରେଟ୍ ହେଲା ଖଦର ରେଟ୍, ଏ ବର୍ଷ ଆଜ୍ଞା ଖଦର ଯେନ୍ ସମସ୍ୟା ହେଲା, ଲୋକ ଆଜ୍ଞା 500 ଟଙ୍କାରେ ୟୁରିଆ କିଣିକରି ଯଦି ନିକା ଯଦି ଧାନ ଚାଷ କରବେ ବେଲେ କେଣ ପୋଷାବା ଆଜ୍ଞା? ଗୋଟେ ଚାଷୀକି ଆଜ୍ଞା ଆମେ ଯେନ୍ 1940 ଟଙ୍କା ହଉଛେ MSP ଆମକେ ତା ଡବଲ ଦେଲେ ବି ଆଜ୍ଞା ଆମକୁ ନେଇ ପୋଷେ, BPS ଲାଗୁଛେ ବୁଝିଲେ କଥା, ମାନେ ନାନା ପ୍ରକାର ଆମେ ଝରଝଞ୍ଜା ହେଇକରି ଯେ ଚାଷୀ ଆମେ ଇ କରୁଛୁ, ମଣ୍ଡିକେ ହେଲେ ଆଜ୍ଞା ଇଆଡ଼େ ଆମକେ ମିଲର୍ସ ଆମକେ ଶୋଷୁଛନ୍ ମୁଖେ, ଆଉ ଆମେ ଗଭର୍ଣ୍ଣମେଣ୍ଟକେ ବି ଆଜ୍ଞା ଆମେ ଅନୁରୋଧ କରୁଛୁ ଯେ ମିଲର୍ସ ମାନକେ ଟିକେ ସେମାନେ ମାନେ ଠିକ୍ ପାସେ ଗୋଟେ ଇ କରିକିନା ଯଦି ପଠାବେ, ପୁରା ଯଦି ଆମକେ ଦେବେ, ଆମକେ ଟିକେ ଆଜ୍ଞା ସହଯୋଗ କରନ୍ ଚାଷୀକେ, ଚାଷୀ ଆଜ୍ଞା ମେରୁଦଣ୍ଡ, ଚାଷୀକେ ଯଦି ସହଯୋଗ ନେଇ କରବେ ଦେଶରଟା ମାନେ ଉନ୍ନତି କେବେ ନେଇପାରେ। ଏ ଉପରେ ମୁଁ CSଙ୍କ ସହିତ ଆଲୋଚନା କରିଥିଲି, ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଚାଷୀମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସିଧା ଯେଉଁ ଧାନ କାଟିକି ସିଧା ମଣ୍ଡିକୁ ନେଉଛନ୍ତି, ଅତିକମ୍ରେ ସେ ଶୁଖେଇକି ତାକୁ ସଫା ସୁତୁରା କରିକି ନେବା କଥା, ଆଉ ଯେଉଁ ପାଣିର ବି ବର୍ଷା ପାଣି ହେଲା ତାରି ଉପରେ ବି କଞ୍ଚା ଅବଦା ବହୁତ ରହୁଛି, ତଥାପି ମୁଁ କହିକି ତାର ବିହିତ ସମାଧାନ କରାଯାଏ। ଅଦିନିଆ ବର୍ଷା ଚକଡ଼ା ପୋକ ସାଙ୍ଗକୁ ଆରମ୍ଭରୁ ମିଲର୍ସଙ୍କ କଟନୀ ଛଟନୀ ଚାଷୀଙ୍କ ଦୁଃଖ ବଢ଼ାଇଥିବା ବେଳେ ଏତେ ପ୍ରସ୍ତୁତି ପରେ ବି କାହିଁକି ଧାନ କିଣା ଆରମ୍ଭରୁ ରାଜ୍ୟ ସରକାର ଝୁଣ୍ଟିଲେଣି ତାକୁ ନେଇ ଉଠିଛି ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।